ଭାଇ ଆଜ୍ଞା ଯୋଉ ଭାଇ। କଷ୍ଟମର ଆସିଥିଲେ ଆମର ହୋଲି ଦିନ ତାଙ୍କ ମୋବାଇଲ ଟା ଯୋଉ ପାଣିରେ ପଡି ପୁରା ଭାଙ୍ଗି ଯାଇଥିଲା ହଁ ତାଙ୍କର ଟୋଟାଲି ଯୋଉ ଡିସପ୍ଲେ ଚେଞ୍ଜ ହବା ପାଇଁ ଆସିଥିଲେ ଆଉ ସେ କେୟାର କୁ ଯାଇଥିଲେ କେୟାର ତ ବହୁତ ପ୍ରାଇସ୍ କହିଥିଲେ ଆଚ୍ଛା। ଆଉ ମୋବାଇଲ ଟା ହେଇଗଲାଣି ହଁ ହେଇଯାଇଛି ଅବଭିୟସଲି ଦେଖିପାରୁଥିବେ। ଦେଖିବେ ଆଇଫୋନ 14 ଅଛି, ଆଇଫୋନ 14 ଅଛି ମଡେଲ ଟା। ଆଜ୍ଞା କଷ୍ଟମର ତ ହୋଲି ରଙ୍ଗ ହରିକା ପଶି ପାଣି ହରିକା ପଶି ଖରାପ ହେଇଯାଇଥିଲା ଡିସପ୍ଲେ ଟା। ଆଜ୍ଞା ଆଉ ଆମେ ଫେରେ ଡିସପ୍ଲେ ଲଗେଇଲେ ଆଜ୍ଞା ମାର୍କେଟ ପ୍ରାଇସ୍ ଟୁ କମ ପ୍ରାଇସ୍ ରେ ହେଲା ଆଉ କମ ଟାଇମ ରେ ହେଇଗଲା। ଆଉ କ୍ୱାଲିଟି କଷ୍ଟମର କେମିତି କଣ ରହିଲା ଡିସପ୍ଲେ କ୍ୱାଲିଟି ଭାଇ ଓରିଜିନାଲ କ୍ୱାଲିଟି ରହିଲା ପୁରା। ଯାହା ସେମ୍ କ୍ୱାଲିଟି ପୁରା ରହିଲା ସେମ ଟୁ ସେମ ରହିଲା। ଆଉ ଡାଟା ଟା ସେଭ୍ ରହିଲା ଡାଟା 100% ସେଭ୍ ରହିଲା। ପ୍ରଥମେ ଯେତେବେଳେ କେୟାରକୁ ଯାଇଥିଲେ କଷ୍ଟମର ହାଇ ପ୍ରାଇସ୍ କହିଲେ ମାନେ ମୋବାଇଲ ର ଦାମ ସେତିକି ନାହିଁ, ଡିସପ୍ଲେ ପ୍ରାଇସ୍ ଯେତିକି କୁହାହେଲା। ଆଜ୍ଞା ଆଉ ପ୍ରଥମ କଷ୍ଟମର ଦରକାର ଥିଲା ମୋର ଡାଟା ହଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆଜ୍ଞା ଦେଖନ୍ତୁ ପାଟର୍ନ ପାସୱାର୍ଡ ମାଗୁଛି ମାନେ ଡାଟା ଅଲରେଡି ସେଭ୍ ହେଇକି ଅଛି। ପୁରୁଣା ଡିସପ୍ଲେ ଟା ଏଇଟା, ନୂଆ ଡିସପ୍ଲେ ଲାଗିଯାଇଛି। ହୁଁ ଆପଣଙ୍କୁ କିଛି ଜଣା ପଡିବନି ଯେ କିଛି ଡିସପ୍ଲେ ମୁଁ ଚେଞ୍ଜ କରିଥିଲି, ପୁରା ଫିନିସିଂ ଆସିବ ଯାହା ପୁରା ଥିଲା ଆଗରୁ ଯେମିତି ଚାଲିଥିଲା ରଫ୍ ଆଣ୍ଡ ଟପ୍ ପୁରା ଚାଲିବ ଠିକ ଅରିଜିନାଲ ଠାକ। ରହିବ ଆଉ ଟିକେ ଲୋକେସନ ଟା କହିଦେବେ ଟିକେ ଲୋକେସନ ହଉଛି ଲେନ୍ ନମ୍ବର 11 ଦୁର୍ଗା ମନ୍ଦିର ସାଇଡ୍ ରେ ଅଛି ଅମ୍ବିକା ମୋବାଇଲ ଷ୍ଟୋର। ଠିକ ଅଛି ଭାଇ। ରହିଲି, ଜୟ ଜଗନ୍ନାଥ।